ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଇଣ୍ଡିଆ ଓ ପାକିସ୍ତାନର ଏକ ଫ୍ରେଶ୍ ଭିଡ଼ିଓ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ହୋଇଥିବା କିଛି ବଡ଼ ଧରଣର ଯୁଦ୍ଧ ବିଷୟରେ। 1947 ମସିହାରେ ବ୍ରିଟିଶ ଇଣ୍ଡିଆ ଇଂରେଜମାନଙ୍କଠାରୁ ସ୍ୱାଧୀନ ହେଲା ପରେ ଏହା ଦୁଇ ଭାଗ ହୋଇ ଇଣ୍ଡିଆ ଓ ପାକିସ୍ତାନ ହୋଇଯାଇଥିଲା। ସେତେବେଳେ ବାଂଲାଦେଶକୁ ଇଷ୍ଟ ପାକିସ୍ତାନ କୁହାଯାଉଥିଲା ବେଳେ ପାକିସ୍ତାନକୁ ୱେଷ୍ଟ ପାକିସ୍ତାନ ବୋଲି କୁହାଯାଉଥିଲା। ସମସ୍ତ ମୁସଲିମମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦେଶ ଗଠନ କରିବା ଦାବିରେ ଏହି ଦୁଇଟି ଦେଶ ଅଲଗା ହୋଇଥିଲା। ପାକିସ୍ତାନରେ ପାଖାପାଖି 96.03% ମୁସଲିମ, 2.12% ହିନ୍ଦୁ ଓ 1.85% ଅନ୍ୟାନ୍ୟ ଧର୍ମର ଲୋକ ରହୁଥିଲା ବେଳେ ଇଣ୍ଡିଆରେ 79.8% ହିନ୍ଦୁ, 14.2% ମୁସଲିମ, 2.3% ଖ୍ରୀଷ୍ଟିଆନ, 1.7% ଶିଖ ଓ 2% ଅନ୍ୟାନ୍ୟ ଧର୍ମର ଲୋକ ରହିଥାନ୍ତି। 1947 ମସିହା ପରଠାରୁ ଦୁଇ ଦେଶ ମଧ୍ୟରେ ଅନେକ ବିବାଦୀୟ ଘଟଣା ଓ ଯୁଦ୍ଧ ହୋଇଛି। ତେବେ ଆସନ୍ତୁ, ଆଉ ସମୟ ନଷ୍ଟ ନକରି ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ହୋଇଥିବା କିଛି ବଡ଼ ଧରଣର ଯୁଦ୍ଧ ବିଷୟରେ ଜାଣିବା। ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ଯୁଦ୍ଧ 1947 ମସିହାରେ ହିଁ ଆରମ୍ଭ ହୋଇଯାଇଥିଲା, ଯାହା ଫାଷ୍ଟ କାଶ୍ମୀର ୱାର ନାମରେ ବି ଜଣାଯାଏ। ସ୍ୱାଧୀନତାର କିଛି ସପ୍ତାହ ପରେ ହିଁ ପାକିସ୍ତାନ କାଶ୍ମୀରକୁ ହାତେଇବା ପାଇଁ ୱାଜିରିସ୍ତାନରୁ ତାର ଟ୍ରାଇବାଲ ଲସ୍କର ପଠାଇଥିଲା। ମାତ୍ର ଭାରତୀୟ ସେନାଙ୍କ ବାହାଦୁରିତା ଫଳରେ ଏହି ଯୁଦ୍ଧ ଏକ ସିଜ୍ ଫାୟାର ଆଗ୍ରିମେଣ୍ଟରେ ସମାପ୍ତ ହୋଇଥିଲା। ଏହି ଯୁଦ୍ଧ 22 ଅକ୍ଟୋବର 1947 ମସିହାରୁ ଆରମ୍ଭ ହୋଇ 5 ଜାନୁଆରୀ 1949, ମାନେ ଏକ ବର୍ଷ 2 ମାସ ଓ 2 ସପ୍ତାହ ପର୍ଯ୍ୟନ୍ତ ଚାଲିଥିଲା ଓ ଏଥିରେ ଭାରତର ପାଖାପାଖି 1100 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା ବେଳେ ପାଖାପାଖି 3150 ଯବାନ ଆହତ ହୋଇଥିଲେ। ସେଇଭଳି ପାକିସ୍ତାନର 6000 ଯବାନଙ୍କର ମୃତ୍ୟୁ ହୋଇଥିଲା ବେଳେ ପାଖାପାଖି 14,000 ଯବାନ ଆଘାତପ୍ରାପ୍ତ ହୋଇଥିଲେ। 1965 ମସିହାରେ ହୋଇଥିବା ଯୁଦ୍ଧ ଏହି ଦୁଇ ଦେଶ ମଧ୍ୟରେ ହୋଇଥିବା ଦ୍ୱିତୀୟ ଯୁଦ୍ଧ ଅଟେ। ଏହା ପାକିସ୍ତାନର ଅପରେସନ ଜିବ୍ରାଲ୍ଟର ଥିଲା, ଯାହାର ମୂଳ ଲକ୍ଷ୍ୟ କାଶ୍ମୀରକୁ ନିଜ କବ୍ଜାରେ ନେବାର ଥିଲା। ଆଉ ଏଥିପାଇଁ ପାକିସ୍ତାନୀ ସେନା ମଧ୍ୟ କାଶ୍ମୀର ଭିତରକୁ ପଶି ଆସିଥିଲେ। ମାତ୍ର ଭାରତୀୟ ସେନା ତାର ଫୁଲ୍ ସ୍କେଲ୍ ଆର୍ମି ପଠାଇ ୱେଷ୍ଟ ପାକିସ୍ତାନ ଉପରେ ଆକ୍ରମଣ କରିଥିଲା। 1962 ମସିହାରେ ଚୀନଠାରୁ ଭାରତର ପରାଜୟ ପରେ ଭାରତୀୟ ସେନାର ମନୋବଳ ଟିକେ କମ୍ ଥିଲା ଓ ପାକିସ୍ତାନ ଚୀନ ଓ ଆମେରିକା ସହିତ ନୂତନ ବନ୍ଧୁତା ସ୍ଥାପନ କରିଥିଲା, ଯାହା ଫଳରେ ପାକିସ୍ତାନ ପାଖରେ ଭାରତଠାରୁ ଅତ୍ୟାଧୁନିକ ଟେକ୍ନୋଲୋଜିର ଅସ୍ତ୍ରଶସ୍ତ୍ର ଥିଲା। ମାତ୍ର ଇଣ୍ଡିଆନ ଆର୍ମିର ଅଦ୍ଭୁତ ପରାକ୍ରମ ଫଳରେ ଇଣ୍ଡିଆ ଏହି ଯୁଦ୍ଧକୁ ଜିତି ଯାଇଥିଲା। ମାତ୍ର ପାକିସ୍ତାନ ଏହି ଯୁଦ୍ଧକୁ ଜିତିଛି ବୋଲି ଆଜି ପର୍ଯ୍ୟନ୍ତ ଦାବି କରି ଆସିଛି ଓ ସେମାନେ ଏହି ଦିନଟିକୁ ମନେ ରଖିବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 6 ତାରିଖରେ ଡିଫେନ୍ସ ଡେ ପାଳନ କରନ୍ତି। ଏହି ଯୁଦ୍ଧରେ ପାଖାପାଖି 3000 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲା ବେଳେ ପାକିସ୍ତାନର ପାଖାପାଖି 3800 ଯବାନ ଶହୀଦ ହୋଇଥିଲେ ଓ ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦୁନିଆର ସବୁଠୁ ବଡ଼ ଟ୍ୟାଙ୍କ ବ୍ୟାଟଲ ଯୁଦ୍ଧ ହୋଇଥିଲା। ଇଣ୍ଡିଆ ଓ ପାକିସ୍ତାନ ଭିତରେ ତୃତୀୟ ଯୁଦ୍ଧ 1971 ମସିହାରେ ହୋଇଥିଲା, ଯେଉଁ ଯୁଦ୍ଧରେ ଇଷ୍ଟ ପାକିସ୍ତାନ ବାଂଲାଦେଶରେ ପରିଣତ ହୋଇଥିଲା। ଏହି ଯୁଦ୍ଧ 3 ଡିସେମ୍ବର 1971ରୁ ଆରମ୍ଭ ହୋଇ 16 ଡିସେମ୍ବର 1971 ପର୍ଯ୍ୟନ୍ତ, ଯାହାକି 13 ଦିନ ଧରି ଚାଲିଥିଲା। ଏହି ଯୁଦ୍ଧରେ ଇଣ୍ଡିଆର 2500 ଯବାନ ଶହୀଦ ହୋଇଥିଲା ବେଳେ ଗୋଟେ ନାଭି ଏୟାରକ୍ରାଫ୍ଟ, ଗୋଟେ ଫ୍ରିଗେଟ୍ ଧ୍ୱଂସ ହୋଇଯାଇଥିଲା ଓ ପାଖାପାଖି 3800ରୁ ଅଧିକ ଯବାନ ଆଘାତପ୍ରାପ୍ତ ହୋଇଥିଲେ। ସେହିଭଳି ଏହି ଯୁଦ୍ଧରେ ପାକିସ୍ତାନର 9000 ଯବାନ ଶହୀଦ ହୋଇଥିବା ବେଳେ ଗୋଟେ ସବମରିନ୍, ସାତ ଗନବୋଟ୍, ଦୁଇଟି ଡେଷ୍ଟ୍ରୟର ଧ୍ୱଂସ ହୋଇଯାଇଥିଲା ଓ 25,000ରୁ ଅଧିକ ଯବାନ ଆଘାତପ୍ରାପ୍ତ ହୋଇଥିଲେ। ପାଖାପାଖି 90ରୁ 93 ହଜାର ପାକିସ୍ତାନୀ ଯବାନ ଏହି ଯୁଦ୍ଧରେ ଇଣ୍ଡିଆ ଆଗରେ ସରେଣ୍ଡର କରିଦେଇଥିଲେ। ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ଶେଷ ଯୁଦ୍ଧ 1999 ମସିହା ଜାମ୍ମୁ କାଶ୍ମୀର ରାଜ୍ୟର କାର୍ଗିଲ ଜିଲ୍ଲାରେ ହୋଇଥିଲା। ତେଣୁ ଏହି ଯୁଦ୍ଧକୁ କାର୍ଗିଲ ୱାର ନାମରେ ମଧ୍ୟ ଜଣାଯାଏ। କାର୍ଗିଲ ୱାର 3 ମେ 1999ରୁ ଆରମ୍ଭ ହୋଇ 26 ଜୁଲାଇ 1999 ପର୍ଯ୍ୟନ୍ତ ଚାଲିଥିଲା। ଗୋଟିଏ ସ୍ଥାନୀୟ ଲୋକଠାରୁ ପାକିସ୍ତାନୀ ସେନାର ଭାରତ ଭିତରକୁ ପଶି ଆସିବାର ଖବର ଭାରତୀୟ ସେନା ଶୁଣିବା ପରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଯୁଦ୍ଧରେ 500ରୁ ଅଧିକ ଭାରତୀୟ ଯବାନ ଶହୀଦ ହୋଇଥିଲା ବେଳେ ପାକିସ୍ତାନର 700ରୁ ଅଧିକ ଯବାନ ଶହୀଦ ହୋଇଥିଲେ। ଏହି ଯୁଦ୍ଧରେ ଭାରତର ଦୁଇଟି ଫାଇଟର ଜେଟ୍ ସହିତ ଗୋଟିଏ ହେଲିକପ୍ଟର ମଧ୍ୟ ନଷ୍ଟ ହୋଇଯାଇଥିଲା। ଏହି ଯୁଦ୍ଧରେ ପାକିସ୍ତାନ ସେନା କାର୍ଗିଲକୁ କବ୍ଜା କରିଦେଇଥିଲେ ମଧ୍ୟ ଭାରତୀୟ ସେନା ତାଙ୍କୁ ପୁଣି ଥରେ ହରାଇ କାର୍ଗିଲକୁ ଅକ୍ତିଆର କରିଥିଲେ। ଆଜି ପର୍ଯ୍ୟନ୍ତ ଯେତେ ଥର ଇଣ୍ଡିଆ ଓ ପାକିସ୍ତାନ ଆମ୍ନାସାମ୍ନା ହୋଇଛନ୍ତି, ପ୍ରତ୍ୟେକ ଥର ଭାରତର ପକ୍ଷ ଭାରି ରହିଛି। ଏବେ ଦୁଇ ଦେଶ ମଧ୍ୟରେ ଚାଲୁଥିବା ପରିସ୍ଥିତିରେ ଯଦି ଯୁଦ୍ଧ ହୁଏ, ତେବେ ଆପଣ କାହାକୁ ସପୋର୍ଟ କରିବେ, ତଳେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଓ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେବା ଦରକାର କି ନାହିଁ, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଓ ମୋ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।